ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦିବା କାହାର ଆତ୍ମାକୁ ବାଧୁଥାଏ ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ହ୍ୟାଲୋ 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 ହଁ ସାର୍, ମୁଁ ବାହାରେ ଠିଆ ହେଇଛି। ହଁ ଆଜ୍ଞା, ମୁଁ ଆପଣ ପାଖରେ ଠିଆ ହେଇଛି। ହ୍ୟାଲୋ ହ୍ୟାଲୋ ହଁ କାଟ ଫୋନ୍ କାଟ ହ୍ୟାଲୋ ଫୋନ୍ କାଟ ହ୍ୟାଲୋ ଫୋନ୍ ହ୍ୟାଲୋ ଫୋନ୍ କାଟ ଆମେ ହ୍ୟାଲୋ ଆମେ କ'ଣ ସାର୍ କାନ୍ଦ ସାର୍ ମୁଁ ସ୍କାଇପ୍ ବେପାରୀ ଆମେ ହଲୁଛୁ କ'ଣ ପାଇଁ ପନ୍ଦର ଦିନ ଟ୍ରେନ୍ରେ ବସି ଖାଲି ଘୁରୁଛି। ଓ ଟ୍ରେନ୍ରେ ବସିଗଲେ ଯୋଉଠୁ ଓହ୍ଲଉଛୁ ସେଠି ଯେମିତି ହେଉଛୁ। ଆଜ୍ଞା ଆଜ୍ଞା, ର ଭାଇ ତ ଗୋଟେ ପଡ଼ୁଛ। ତୁମେ କିଛି ନାର ଆସିବୁ ସନ୍ଧ୍ୟା ବେଳକୁ, ଆସିକି ଲୋକ ଦିଟା ନେଇକି ଆସିବ, ଠିକ ରାତି 11:00 ମାଲ ଉଠିବ ହେଲା। ଯାହା ପଇସା ଆସିବ ସାଙ୍ଗେ ସାଙ୍ଗେ ମୋ କତିକି ଦବୁ, ବିକିଲା ପରେ ଯାହା ପଇସା ମୁଁ ତତେ ଦେବି ହେଲା। ଦୋଳ ବିମାନ ଭଳିଆ ଏମିତି ହଉଛି, ଟ୍ରେନ୍ରେ 15 ଦିନ ବସି ଗଲେ ଏମିତି ହଉଛି। କାଲି ରାତିରେ କାମୁଡ଼ୁଛି, ପହନ କାମୁଡ଼ୁନି, ସକାଳୁ କାହିଁ ସେମିତି ହଉଛୁ ଭାସି ଯାଉଥିଲୁ ଖାଲି ଗୀତ ଗୋଟାଏ ଜାଣି ତ ଭାସି ଯାଉଥିଲୁ ମଝି ନଈରେ ଗୋଟାଏ ମାଂସ ଲାଗିଲେ ମତେ ପଇସା ଦେବୁ, ମୁଁ ତ ସାଙ୍ଗରେ ଯିବି ଗୀତ ବୋଲିବି। ଗୀତ ମନ ପଡ଼ ପଳାଇଛି, ଦେଖେଇଛି କଣଟା ଦେଇଦେଉଛି ବେଶୀ ନାହିଁ। ତୋ ପକେଟ ଦେଖିଲୁ, ପକେଟ ଦେଖ, 8 ଘଣ୍ଟା ନେଇକି ଯା। ଗୀତ ମନ ପଡ଼ୁନି, ଖାଲି ଭିକ ମାଗିବାକୁ ପଳାଇ ଆସୁଛନ୍ତି। କରେଇ ଦଉ ନା, ହଁ କରେଇ ଦଉ ନା। ଆବେ ତୁ ସିନା କରେଇ ହେଲେ ମୁଁ କହିବି, ତୁ ତ ନିଜେ କରେଇ ହେଇଯାଉଛୁ, ତୁ ନା ସ୍ଥିର ରହିଲେ ମୁଁ କଣଟା କରେଇ ଦେବି। ସାର୍ ମୋର ଟିକେ କରେଇ ଦିଅନ୍ତୁ, ମୁଁ କେମିତି ପକେଟ୍ ମାର୍ କରିବି ଆଉ କେମିତି ଭଲ ଲାଗିଲା ଚୋରି କରିବି। ତୁ ଗୋଟେ ପାଟି କର, ଏ ବେପାର କରେ ବୋଲି ତତେ କିଏ କହିଲା? ସାର୍ ଆପଣଙ୍କର ସାର୍ କିଛି ହବନି, ମୁଁ ତମକୁ କମିଶନ ଦେବି। ଦବୁଟି କଣ କଣ ସବୁ ଚୋରି କରିପାରିବୁ? ସାର୍ ପୁରା ମୁଁ ଏମିତି ଚୋରି କରିବି, ଚୋରି କରିସାରିଲା ବେଳେ ଏମିତି ଚାଲେ କିଛି କେହି ଜାଣିବାନି। ହଁ ଥାଉ ତଥ କରେଇଦେବେ ଦି। ତୋର ତୋର ଏଟା କଣ ହିମାଳୟ ପାହାଡ଼ ଭଳିଆ ହେଇଛି, ଏଇଟା କଣ ଖଣ୍ଡଗିରି ଭଳିଆ ହେଇଛି? ଛୋଟବେଳୁ ସାର୍, ଛୋଟବେଳୁ ଗୋଟା ମାନେ ତେଡ଼େଇ ଯାଇଛି ଆଉ ଗୋଟା କମି ଯାଇଛି। ସାର୍ ମୁଁ ଏକୁଟିଆ ଚୋରି କରୁଛି, ଆଉ ମୋର ଆଉ ଗୋଟେ ଭଉଣୀ ଅଛି, ମୁଁ ଖାଲି ଜେଣ୍ଟସ ମାନଙ୍କ ଚୋରି କରିବି, ଆଉ ସିଆଲ ଲେଡିଜ ମାନଙ୍କର ଚୋରି କରିବ। ଆଉ ବାପାକୁ ନ କହିଦେଲେ ବୁଢା ମାନଙ୍କର ଚୋରି କରିବ? ଡାକିବି ତାକୁ। ହଁ ଡାକିବି। ଇଞ୍ଜି କଣ? ତା ନା, ତା ନା ଇଞ୍ଜି, ମୋ ନା ଚକା। ଓ ଚକା, ତା ନା ଇଞ୍ଜି, ଆଉ ତୋ ବାପା ନା ଧାରଣା, ବୋଉ ନା ଷ୍ଟେଫିନ ଦେଇଦେଲ। ଏ ଇଞ୍ଜି ଡାକ ଡାକ ଇଞ୍ଜି ଚକାଇ ଆ ବାବୁ ଏଡିଆ ପାଇଲୁ ପାଇଲୁ ଆ ମହାନ କାମ କରିବେ ଭାଇ ଭଉଣୀ ମିଶିକି ପୁରା। ଏ ଇଞ୍ଜି ଆଇଲେ ଦେଖିଲ ମୋ ଗାଁରେ ଡାକନ୍ତି ଖଞ୍ଜି, ଆଉ ମୋ ବୋଉ ଡାକେ ମଞ୍ଜି, ଆଉ ଇଏ ଡାକେ ଗଞ୍ଜି, ମୋ ବାପା ଡାକେ କିଏ ଡାକେ ଗଞ୍ଜି, କିଏ ଡାକେ ଇଞ୍ଜି, ମତେ ଏଇଗୁଡ଼ା ଆସି କହିବାକୁ କଣଟା ତମକୁ, ତମେ ଦିନ ଚୋରି ଚୋର ଚୋରଣୀ ମୁଁ ଜାଣିଛି, ଚୋର ଚୋରଣୀ ଇଞ୍ଜି ମିଞ୍ଜି ସେଗୁଡ଼ା ମତେ କୁହନି। ତୁ କଣ ଚୋରି କରିପାରିବୁ? ଆକ୍ଚୁଆଲି ସାର୍ ଆପଣ ଯୋଉଟା ବିଶ୍ୱାସ କରୁନଥିବେ ମୁଁ ସେଇ ଜିନିଷ ଚୋରି କରିପାରିବି। କଣଟା ଚୋରି କରିପାରିବୁ? ଆପଣଙ୍କର କଣ ଦରକାର କହୁନାହାନ୍ତି? କଣଟା ଚୋରି କରିପାରିବୁ? ତୁ ମାନେ ତମେ ଚୋରି କର କି ଯାହା କର, ମୋର କିନ୍ତୁ ସନ୍ଧ୍ୟା ବେଳକୁ କମିଶନ ଦରକାର, ଅଧେ ପଇସା ମତେ ଦବ। କିଛି ବ୍ୟସ୍ତ ସେସବୁ ଆପଣ ଜମା ବ୍ୟସ୍ତ ପୁରା 50% ଆପଣଙ୍କୁ ଦବ, ପୁରା ପକେଟ ମାର୍କ, ହାର, କାନଫୁଲ, ପାଉଁଜି ସବୁ କରିପାରିବି। ବା ବଢିଆ, କିନ୍ତୁ କିନ୍ତୁ ଏ କଥା କାହାକୁ ତମେ କହିବନି, କେହି ଜାଣିବେ। ଝିଅ ପିଲାଟା ସଫଳ କହୁଛୁ? ସଫଳ ଚାରିଟା ହେଲେ ମାନେ ଆମେ ଖାଲି ସେ ଗନ୍ଧେଇଟା ନେବୁ, ମାନେ ଭାଇ ଭଉଣୀ ଗନ୍ଧେଇଟା। ତୋ ପାଟି କେମିତି ଗନ୍ଧଉଛି କହିଲି? ଗୋଟା ଗୁଟୁଆ ଖାଇ ଝିଅ ପିଲାଟା, ହାଇ ଆପଣ ଖାଉନାହାନ୍ତି ଗୋଟେ ମାଇଚାଟା ଏପଟେ ଗଲା ପିନ୍ଧିକି ଆଇଥିଲା, ତାର କେତେବେଳେ ଖୋଲିକି ରଖିଦେଇଛି କଣ କଣ। ମୁଁ ଠିଆ ହେଇଛି, କେତେବେଳେ ମୋ ପର୍ସ ପକେଟରୁ ନେଇଗଲାଣି। ଶୁଣ, ତମେ ଯାହା କରୁଛ କର, ଏକଥା କାହାକୁ କହିବନି, ସନ୍ଧ୍ୟା ହେଲେ ମତେ ପଇସାଟି ମୋ ପକେଟକୁ ଆସିବା ଦରକାର। ସେଇଟା ଜମା ଚିନ୍ତା କରନା, ଜମା ଜମା।
କିନ୍ତୁ ଶୁଣ, ଯୋଉ ୱାଣ୍ଟେଡ ରେ ତମ ଫଟୋ ଯେମିତି ନ ଆସିବ ଜମା ଆସିବ, ତୋର ଆସିବ ତ ତୋର ଆସିଲେ ଚଳିବ ମାନେ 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 ସିଆଇଡି ମିଷ୍ଟର ନିର୍ମାୟା ମାଝି ଠିକ ଭୁଲ ସବୁଥିରେ ତମେ ଆଚ୍ଛା ଦୟାକରି କହିବେ କି ଆପଣ ଚାକିରିଟା କେମିତି ପାଇଲେ? ଚାକିରିଟା ସେଇଠି ରେଲୱେ ଷ୍ଟେସନ ଆମର ସବୁ ପଡ଼ିଥିଲା, ମୁଁ ଗୋଟେ ମୋର ହୃଦବୋଧ ହଉନି ତୁ ପ୍ରକୃତରେ ଚାକିରି ପାଇଛୁ ଠିକ ଜେନୁନି ବାପା। ମୋ ବାପା ବୁଢ଼ା ହେଇଗଲେ, ସିଏ ମାନେ ମୁଁ ଯୋଉ ଚାକିରି କରୁଛି ଚାକିରିରେ ଥିଲେ, ବୁଢ଼ା ହେଲେ ଠସ ହେଇଗଲା, ଉପରୁ ପଳେଇଲା, ଟିକେଟ କାଟିଲା, ମୁଁ ତ ଚାକିରିରେ ରହିଲି ଆଉ କ'ଣ। ଓହୋ, ଜାତି କୋଟାକୁ ଆଡ଼େ ରିହାବିଲିଟେସନ କୋଟା, ସେଇଥିପାଇଁ ଚାକିରିଟା ସହଜରେ ମିଳିବ, ନହେଲେ ତୋ ଭଳିଆ ଲୋକ ରେଲୱେରେ ଚାକିରି ପାଇବାର ଯୋଗ୍ୟତା ନାହିଁ। ଆଉ ତମର ସବୁ ଅଛି ଆଉ କାର ଦମ ଅଛି ଚାକିରି ଗଡ କରିକି ଦେଖା ଯାଉ। ଏବେ ତୋ ଭଳିଆ ଟାଉ ହାତ ଦେ ନା ମୋ ପଛରେ, ମୁଁ ଅଫିସର କେ କଥାଟା କରେ ଶିଖ। ଥୁଆ ଅଫିସର ନାହୁଁ ବାପା, ତମର କିଛି କାମ ଧନ୍ଦା ନାହିଁ, ଯୋଡ଼ିଏ ଯୋଡ଼ିଏ କୋଟ ଆର ଆର ବିଲକୁଲ କିଛି ନାହିଁ, ଗୋଟେ ସାର୍ଟ ପିନ୍ଧିକି ଏଠି ଗୋଟେ ମାନେ କାନ୍ଥରେ ସିଆଇଡି ଲେଖିଦେଇକି ବସିଗଲ, କ'ଣ ନା ସିଆଇଡି ଅଫିସ। ତତେ ଯାହା ଯାହା ପଚାରୁଛୁ ଚାକିରି କେମିତି ପାଇଲୁ? କେମିତି ପାଇଲୁ? ବାପା ଚାଲିଗଲା। ଆଚ୍ଛା କ'ଣ ତୋର ଡ୍ୟୁଟି? ଭାଇ ଗୋଟେ କଥା କହିବି, ଗୋଟା ଗୋଟା କୋଶ୍ଚିନ୍ ପଚାର, ଇଣ୍ଟରସିଟି ଏକ୍ସପ୍ରେସ ଭଳିଆ ତମେ ଚାଲିଛ କହ ନା। ଆକ୍ଚୁଆଲି ବାପା ଚାଲିଗଲା ପରେ ମୁଁ ଚାକିରିଟେ ପାଇଲି, ଏତିକି ହଉଛି କଥା, ତା ଭିତରେ ମତେ ମାରିକି ଇଏ କରି ପଚାରିବାର କ'ଣ ମାନେ? ସତ କଥାରେ ମାନୁନୁ ବୋଲି ମାରିବାକୁ ଆମେ ବାଧ୍ୟ ହଉଛୁ? ସତ କଥା କହିଲି, ବାପାଙ୍କ ଚାକିରି ମୁଁ ରହିଛି। ତୋ କାମଟା କ'ଣ ମାନେ ଡ୍ୟୁଟି? ମୋ କାମଟା, ଯାତ୍ରୀମାନେ ଦୟାକରି ଧ୍ୟାନ ଦେବେ, ଗାଡ଼ି ସଂଖ୍ୟା 00661 ନମ୍ବର ପ୍ଲାଟଫର୍ମରେ ଆସିକି ଯାହା ଲାଗିବାର ଥିଲା ତାହା ଘଣ୍ଟାଏ ବିଳମ୍ବରେ ଲାଗିବ, ଏଥିପାଇଁ ଯାତ୍ରୀମାନଙ୍କୁ ଆମେ ତରଫରୁ ଆମେ ଦୁଃଖିତ। ଦର୍ଶକ ବନ୍ଧୁ ଧ୍ୟାନ ଦିଅନ୍ତୁ, ଇଏ ଚୋର 8 ଘଣ୍ଟା ୟାର ଡ୍ୟୁଟି, ଆଉ 8 ଘଣ୍ଟା ତାର କ'ଣ କରେ ନା ଉପରିମା ମାନେ ରେଲୱେ ଷ୍ଟେସନ ଧାର ଚକ ନଟ ସବୁ ନେଇ ବିକ୍ରି କରେ। ଏକଥା ସତ ନା ମିଛ ଭାଇ? ଏକଥା ମିଛ, ଭଉଣୀ ଏକଥା ମିଛ, ବେକାରିଆ କଥାଟା କରଣ, ତମ ଦେହ ଛୁଇଙ୍କୁ ତୋ ବାପା ତମ ଦେହ ଛୁଇଙ୍କୁ ତୁ ଏସବୁ ଚୋରି କରୁନ ନାହିଁ? ନା କରୁନା ନାହିଁ? ନା ବଲବନ୍ତ ଇଏ ଭଲରେ ମାନିଆ ଲୋକ ନୁହେଁ, ଭଲରେ ମାନିବ ମାନେ କ'ଣ କରିବ ଦେଖ, କ'ଣଟା କରିବ କହୁନ, କ'ଣଟା କରିବ? ଆଉ ବେଶୀ କଥା ମାନିବୁ ନା ନାହିଁ ଭାଇ? ମୁଁ ସତ କଥା କହୁଛି, ମୋ ମା ମରା କରୁନା ତମ ଗୋଡ଼ ଚଳେ ଏସବୁ କରୁ କି ନାହିଁ? ହଁ ଭାଇ ମୁଁ କରେ, ଠିକ ଦିନରେ ଡ୍ୟୁଟି ପରେ ରାତିରେ ମୋ ଚକା ଖୋଲିବା, ଧାରଣା ବିକ୍ରି କରିବା, ଏସବୁ ମୁଁ କରେ ଭାଇ। ଥରେ ମୁଁ ଗୋଟେ ଚୋରକୁ ବିକୁଛି, କିନ୍ତୁ ସେ ଚୋର ମତେ ଉଠା ବସା କରେଇଦେଲା। କେମିତି? ବେଶୀ କଥାଟା କରୁଛୁ ଆରେ, ମୁଁ ମାନେ ସଫା କରାଳି ନୁହଁ, ମୁଁ ହେଉଛି ଟିକେ ଅଫିସର, ଚାକିରି କରିଛି, ଚାକିରି କରିଛି, ମୋ ଚପଲ ପଟେ ଗଳି ପଡ଼ିଛି, ଏପଟେ ଗୋଟେ କୁକୁର କାମୁଡ଼ିକି ନେଇ ପଳେଇଲା, ମୁଁ ଖୋଜି ଖୋଜି ପାଉନି। ଅଫିସର ଚାକିରି? ଅଫିସର ମୁଁ ଅଛି, ଅଫିସର ଅଛି, ତୁ ମତେ କହୁଛୁ ବାଡ଼ି ପଡ଼ା, ତୁ ଅଖା ଗୋଟାଳି, ମୁଁ ଅଖା ଗୋଟାଳି ଭଳିଆ ଦେଖା, ମୁଁ କ'ଣ ଜାଣିଛି, ମୁଁ ନୂଆ ବାହାରି ଦେଖୁଛି, ନୂଆ ଦେଖୁଛୁ ତୋ ଝିଅ ପିଲାଟା ଗୋଟେ ଘରେ ଯାଇ ବଢି ବେପାର କି ପାମ୍ପଡ଼ ବେପାର ଆଚାର ବେପାର କରୁନୁ, ଏଟା ଅଖା ଖଣ୍ଡ ଧରିକି ବସିକି ଏଠି ଗୋଟେ ଧନ୍ଦା ନଗେଇଛି, ପାମ୍ପଡ଼ ବେପାର କରିବି, କେତେବେଳେ ଅଖାରେ ପୁରା ଟ୍ରେନ୍ ନେଇ ପଳେଇବ ନେଇଯିବି, କ'ଣ ଅସୁବିଧା ହେଇଗଲା ସେଠୁ? ମୁଁ ଚପଲ ଗଳି ପଡ଼ିଲା ଭାଇ, ତୁ ତୋ ଗୋଡ଼ତଳ ପଡ଼ି, ତୁ ଚପଲ ଏଇ ଭାଇ ଏଇ ଚପଲଟା ଏଇ ଚପଲରୁ ପଟେ ହେଇ ଅଫିସର ହେଇଛି ପଟେ ପିନ୍ଧିଛି ଆଉ ପଟେ ନା ନାଇଁ ବା ମାଲ ଦେଖା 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 ହେରେ ଦେଖା ତୁ ଚପଲ ହେରେ ଦେଖାବା ଇଏ ମୁହଁରେ ମାରିବୁ ନା କ'ଣ ଦେଖା ଚପଲ ଦେଖାଇଲୁ କେଇ ଥର ଦେଖିବି ଥାଉ ଏଇଟା ତୋ ଚପଲ ଏଇ ଜୋତାରେ ସେକଣ୍ଡ ଧରି ପଳାନ୍ତୁ କ'ଣ ଗୋଟେ କି ନେଇ ପଳେଇ ଯାଇଛି କହୁଛି ଏଇଟା ତୋ ଚପଲ କି ତୁ ମୋତେ ଜୋତାରେ ଶିଖିବୁ ଯା ଯା ପାଟି କନା ଯା କଲୁ ତୋ ବିଷୟରେ ମୁଁ ସବୁ କିଛି ଜାଣିଛି କ'ଣ ଜାଣିଛୁ ମୋ ବିଷୟରେ ସକାଳ 6 ରୁ 4 ପର୍ଯ୍ୟନ୍ତ ତୋର ସିନା ଏଇଠି ଡ୍ୟୁଟି ରାତି 12 ରୁ ସକାଳ 4 ପର୍ଯ୍ୟନ୍ତ
तू जो एडी काटी की लुहा ए चुप लेके जाओ भाई जा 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 अबू जानी छी जा पार्टी करना जा जा कोई देबी तो गोरतले पड़ तू एडी गल्लो हां आ मो से तो लागबो कोई देबी हां जा पड़ा जा अधिक कथा दा करछु हां ओडा झियो पिलाटा माने पाठशाटा पढतले कोनटा बडो चाकरी करत माने झियो पिला गलेनी रॉकेट रे माने चंद्र को ये एटी बसी की अखा गटौ छ ओ भाई ओ कोण कुआडे को मरिवो ना को रेलो आउ जे पडु गास कुआडे जाउ छ भाई भाई जो धौली एक्सप्रेस टा केते बळे आसीबो कोन धौली आ गया धौली आ गया आ धौली कोने धौली एक्सप्रेस केते बळे आसीबो धौली आसीबो अमर तो घंटा नाही से अनुमान गोटाए 45 जनशताब्दी एक्सप्रेसटा दुटा 45 करमंडल करमंडल आसब कौन विकल कर ना ना करमंडल एक्सप्रेस करमंडल आसब 3:45 3:45 अच्छा जो आम हीराखंड एक्सप्रेसटा के 3:46 से जो प्लाटफर्म नंबर 1 देखि जीव कि ना तोरी पीठ से चढ़ पलेब भाई बाज्य लोक धौली कितने बेले आसो करमंडल कितने बेले आसब अरे ये कहली तू तो रास्त जीवा लोक मत एत कथा कौन पचारु मुझ जाऊ नोट बोर्ड में देखू मोटे अफिसर के कथा कर तर कौन देखा जाऊनि सर शुणु एक्चुअली कौन कि मुझे अंध लोक तो नोट बोर्ड टा देखी केमी अच्छा देखी पार्नु तोर कौन दरकार कौन कौ रेल टा तोर दरकार ना कौन कि मुझे रेल लाइन टा क्रस कर था तो ट्रेन गुड़ाक आसी ना से रेल लाइन टा क्रस करपट को ठीक अच्छे भाई मुझे क्रस कर पलाऊँ आप ड्यूटी कर साढ़े जा ना चढ़ी जीव छतुआ होपटे जापटे जा कर कर जा जो झाड़ा गंध आस कर पल मुंड खराब कर तोर तो रेलटा तोर मानते केत मैंने कौट रेलटा पचार मत मत पचार भाई सुनना मत पचार मैं ये रेल केत रेल केत भाई बोलते कौट की जीव देखा कौन कहते फांका हे मुझ रास्ता क्रस कर पूरा फांका किसी सुनिया आप डाक्त सर नमस्कार नमस्कार पूरा फांका तो कहीं किसी ना कौटी आउ धुना भल अच्छु कौन सर आप दया बचा कथा कहीं अफिस आड़े आसन तो सर अफिस आड़े कौन जी देवा भल ना सर कहीं देखा बाजे लड़ा तक कही भितर को आसबू तू मत डक ये रेल धारणा पाक सर मु कोन डकैछि आपण कहले सेइटिक आसु लोकडा एटी बुलचोंदी मु एटिक आसली आ मु कोन डकैले सुन तते मु डकैछि हमर गोटा पुरुना ब्रिटिश अमल रे रेलडा रही जाइछि ए रेलडा एटा एटा ब्रिटिश हमर जो से करथले कम इतिहास बयर अछि के करथला एटा के सर विलियम बेंटिंग ओ बेंटिंग ना ना सर टोमास रो टोमास ना आलु तम घरे के इतिहास बय पढथिले ए ए ए बेसी कथा दा कना मोर ऑफिसर घरे के पढथिले केरा सेते बेले ब्रिटिश रे पर आउछ जॉर्ज स्टीफनसन रेल तयार करथिले दिस इज द क्रिएट फॉर जॉर्ज स्टीफनसन एंड आई गो टू भद्रक एंड कम बारंबार भुवनेश्वर एंड आई विल गो टू भद्रक एंड कम भुवनेश्वर एंड देखा करिन तुमको बोलो मुंडो कहि जाउछ भगवान तू कि इंग्लीश जानचु एगुटा कबाड़िया वाला तू एत इंग्लीश जानचु सर जी बह कि सब घोषि दे जिते बह कि सब मैंने पढ़ु बिकुनु किसी पूरा मैंने घोषिक गुंड कर गोल पा कर शुण तेत डकई पुराणा रेल मैंने रही जाइए यहाँ रही रही मैंने खाली लोक आज देखा बाहर कि आम चाहू मुझे चाहूँ बिक्री करदेवि कारण यहाँ अधिका पैसा हाँ पुराणा लुहा बुझिपाल तेत मुझे सात दिन टाइम दौर सोमवार आसबू चका खोलिकी नबू रविवार आसबू ता टायर खोलिकी नबू मंगलवार आसबू तार जो मैंने धारणा गुरा खोलिक नबू गुरुवार आसबू तार जो आग बड़ीटा जो धूआ भस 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 ही बाहर से मझे जो बार रही आम अफिस् छुट्टी अच्छे छुट्टी अच्छे ट्रेन ना सैकल कहीं टायर चेन खोलिक भूल कही रे भाई टायर से जो चकाटा तार खोलिक नबू बुझिपाल लोकटा कि चोर तू कि चोर भाई कि चोर तु तु लुआ को गुंड कर गोल पी दौन ट्रेन टाइम म्यूजियम लोक मैंने देखे छोट पी मैंने देखे आसिकी कौन नहीं कि बिक्री करता टायर चेन कर तू तो कबाड़िया वाला तू बिकु मुझा बिकिली कि सहीटा बिकिली तोर एत कथा कौन अच्छे बेस कथा कर तू ये नहीं मत पैसा देते कथा पैसा उपरी बेपार गोटा उपरी बेपार उपरी बेपार देखे ए जो कथप कथन तू पकेट रेल बाहर कर हेलिकप्टर बाहर कर जो आमर जो कथबार्ता रेल कथबार्ता सब रेकर्डिंग है मोबाइल कौन करपर अफिस देखे तो चाकरी गोल खाई कहला कौन करी कौन करी कौन तो चाकरी जी रेकर्डिंग तुम उपर अफिस किसी हम उपर अफिस किसी मोर कर मुझे केवल रेल रे बिकिया चका पका से टोटाली रेल गोटा बिकि दौ सब गोल मिस खाऊ ठीक अच्छे कौन कर देखे
କଣ କରିବି କିଛି କରିବିନି, ଚାକିରିଟାକୁ ଖାଇବି। ଭାଗ୍ୟ ଭଲ ଅଛନ୍ତି, କାନ୍ଧରିକୁ ଉଠାବ ସାହୁ, କାନ୍ଧରିକୁ ଉଠାବ ସାହୁ, ଉଠାବ ସାହେବ। ହଁ ତୁ ଗୋଡ଼ତଳେ ପଡ଼ୁଛି, ତୁ ଗୋଡ଼ତଳେ ପଡ଼ିଛି, ତୁ କୋଉଠି ଦବୁ, ତୁ ଗୋଡ଼ତଳେ ପଡ଼ିଛି, ଏଇଟା କାହାକୁ କହିବୁନି, ମୋର ଭୁଲ ହେଇଯାଇଛି ରେ ଭାଇ, ମୋର ଭୁଲ ହେଇଯାଇଛି। ଶୁଣ ଗୋଟେ କାମ କର, ଟଙ୍କା 500 ଦେବି, ମୁଁ କାହାକୁ କହିବିନି। ଟଙ୍କା 500 ମୋ ଭିତରେ ନାହିଁ, ଚକା ଗୋଟା ବିକିଲେ ମୁଁ କ'ଣ ଘରକୁ ପରିବା ନେବି, ଦରମା ମିଳୁନି। କି ଲୁହା ଚୋର ବି ତୁ ଭାଇ, ଗୋଡ଼ତଳେ ଚକା ବିକୁ, ଦେଖ ଯାହା ଅଛି ଖୋଲ ଭାଇ, କିଛି ନାହିଁ, ବିଶ୍ୱାସ କରୁନୁ, ଦେଖୁନୁ କିଛି ନାହିଁ, ଖାଲି ପର୍ସଟା। ଏ ଭଗବାନ, ଏଟା ସହ ଚକା ବିକିକି ଖାଉଛି। ତାମାନେ ତମର କେତେ ବୁଦ୍ଧି ଏଇଠୁ ଜଣାପଡ଼ିଗଲା, ଗୋଟେ କବାଡ଼ିଆ ବାଲା ତମକୁ ଫସେଇ ଦେଇକି ଚାଲିଗଲା। ଆଚ୍ଛା ମାଝି, ଆଚ୍ଛା ମାଝି, ଆଉ କ'ଣ କାହିଁ ତାପରେ ଡାକିବ ମତେ ମାଛି, ମୁଁ ତମ ସାଙ୍ଗ। ଆଚ୍ଛା ମାଝି, ତତେ କହୁଛି ଏତିକି ସେତିକି ଶୁଣୁନୁ। ଆଜ୍ଞା କୁହନ୍ତୁ। ଆଚ୍ଛା ମାଝି, ତୋର ଦରମା କେତେ? ଦେଖନ୍ତୁ, ଆକ୍ଚୁଆଲି ମାନେ ପୁଅ ପିଲାଙ୍କର ଦରମା ଆଉ ଝିଅ ପିଲାଙ୍କର ବୟସଟା କୁହାଯାଏ ନା, ଏଇଟା ଜ୍ୟୋତିଷ ମାନେ। ଆରେ ତୋତେ ପଚରା ହେଉଛି କେତେ ଟଙ୍କା ତୋର ରୋଜଗାର ହେଉଛି? ଦେଖନ୍ତୁ, ମୋର ରୋଜଗାର ଯାହା ଆମର ସରକାରୀ ତରଫରୁ ମିଳୁଛି, ଆଉ ବାକି ରୋଜଗାର ଭାଇ କାହାକୁ କହିବିନି, ସବୁ ଉପରି ରୋଜଗାର। ଆଉ ମାନେ ଉପରି ବହୁତ, ଉପରି ବହୁତ ମୋର ରୋଜଗାର ଅଛି, ମାନେ ଠିକ ସେ ଡ୍ୟୁଟି ସାରିସାରିବି, ଆନାଉନ୍ସ କରିସାରିବି, ମଝିରେ ମଝିରେ ମୁଁ କ'ଣ କରେ ନା, ସବୁ ଯେଉଁ ରାତି 12 ପରେ ଯେଉଁ ବେପାର କହୁଥିଲି ସେଗୁଡ଼ା ସବୁ ତ କରେ, ଲୁହାଫୁଆ ବିକ୍ରି ବେକାର କରେ। ତାପରେ କିଛି ଭିକାରୀ ଆଉ ଯୋଉମାନେ ବ୍ୟାଗ ଚୋରି କରନ୍ତି, ପର୍ସ ଚୋରି କରନ୍ତି, ଯୋଉମାନଙ୍କ ଫଟୋ ସବୁ ଲାଗିଛି ଷ୍ଟେସନ, ନା ନାଇଁ ମୋର ଯୋଉଗୁଡ଼ା ସେମାନଙ୍କର ଫଟୋ ଲାଗିନି, କାରଣ ମୁଁ ସେମାନଙ୍କର ପରମିସନ କରିଦେଇଛି, ଏମାନେ ଭଲ ଲୋକ, ଏମାନେ ଏଠି ଯିବା ଆସିବା କରିପାରିବେ, ସେମାନଙ୍କ ତରଫରୁ ମୋତେ କମିଶନ କିଛି ମିଳେ। ଗୋଟେ ଭିକାରୀ ମନେକର ଯାଉଛି ଖାଲି ପର୍ସ ଚୋରି କରୁଛି, ତାଠୁ ମୁଁ ମାସକୁ ରଖିବି ମିନିମମ 1500 ଟଙ୍କା। ଗୋଟେ ଭିକାରୀ ଭିତରକୁ ମୁଁ ତାଙ୍କୁ ଛାଡ଼ୁଛି ନା, କୁଲି ଅଛନ୍ତି ଯୋଉ କୁଲିଗୁଡ଼ା ମାନେ ମାନେ ସେ ସବୁ ପ୍ଲାଟଫର୍ମ ମୁଁ ତାଙ୍କୁ କହିଦେବି, ଅମ ପ୍ଲାଟଫର୍ମ ଗାଡ଼ି ହେଉଛି ଯାଉ ରେ, ଫୋନ୍ କରି କହିଦେବି, ମୁଁ ଏପଟେ ଆନାଉନ୍ସ କରିବି, ଯୋଉ ଦଳଟା ମାନେ ମୋତେ ପଇସା ଦେଉଛନ୍ତି ସେ ଦଳ ଆଗେ ଯିବେ, ମାଲ ଉଠେଇବେ ଆଗେ, ଗଲା ପରେ ତାପରେ ତୁ କହିବୁ, ତାପରେ ଯାଇ କହିବି ସେମାନଙ୍କୁ କିଛି କମିଶନ ରଖେ। ବାକି ପକେଟ୍ ମାରୁ ବି କିଛି ହୁଏ, ପକେଟ୍ ମାରୁ ସେ ପଇସା ମୁଁ ରଖେ, ମାନେ ମୋର ପିଲା ଅଛନ୍ତି, ତମେ ଠିଆ ହେଇଦେବ, ଏମିତି ହାତ ବୁଲେଇଦେବେ, ନେଇ ପର୍ସ ଆଣିବି, ଏଇଟା କ'ଣ ଏତେ ବଡ଼ ଚୋର ମାନେ ତମ ପକେଟ୍ରୁ ବନ୍ଧୁକ କାଢ଼ି ନେଇଯାଉଛି, ଏଇଟା ଖପୁରି ଉଡ଼ିଯିବ କେତେରେ। ଆଚ୍ଛା ଆଉ ଗୋଟେ ଅଭିଯୋଗ ଅଛି ତମ ନାଁରେ ଆଜ୍ଞା, ମାଝି ବାବୁ ଆପଣ ବେଳେବେଳେ ବଢିଆ ଲାଗିଲା ମାଝି ଆଉ ମାଝି ବାବୁ ଏଇଥିପାଇଁ ଡାକୁଛୁ ଆମେ, ଚା ଟିକେ ହେଇପାରିବ କି? ହଁ ଚାହା କଫି ସବୁ ମିଳିବ, ଏଇଟା ଷ୍ଟେସନ ତ, ଚାହା ଟିକେ ହେଇପାରିବ କି? ଆଚ୍ଛା ମାଝି ବାବୁ, ଆପଣ ମଝିରେ ବେଳେବେଳେ ନିଜେ ନିଜେ ଟିଟି ହେଇଯାନ୍ତି? ନାଇଁ ନାଇଁ, ସେଇଟା ହେଉଛି ମୋର ଗୋଟେ ସରୁଟେ ଚାକିରି କରିଥିଲା। ଆଚ୍ଛା ଆଚ୍ଛା, ସେ ଏବେ ବଦଳି ହେଇଗଲାଣି, ସେ ଥରେ କ'ଣ କଲା ନା, କହିଲା ଭାଇ ମୁଁ ଆଉ ଟିକେ ଘରେ ରହୁଛି, ତମେ ଟିକେ ଡ୍ୟୁଟିଟା କରୁଛ, ଦେଇଦେଲା କୋର୍ଟ ବିନ୍ଧି ପଳେଇଲି, କେଉଁଠି କଲିକତା ଯାଇ ପଳେଇଲି। ଭାଇରେ କ'ଣ ନା, କଲିକତା ଟ୍ରେନ୍ରେ ଯିବୁ ତ ମୁଣ୍ଡ ଖରାପ, ମୁଁ ଯଦି ମାଗିବି ଟିକେଟ୍ ଦେଖାଅ କି ହଉଛେ, କି କରୁଛେ, କୁଥାଏ ତୁମେ ଆମର ମାଥା ଖରାପ କରୁଛେ, ଏମିତି କଥାବାର୍ତ୍ତା ଭାଇ କରିବେ ତ ମୁଣ୍ଡ ଖରାପ। ତାପରକୁ ମୁଁ ଗଲାବେଳେ କିଛି ପିଲା ଯୋଉ ଉଠିଥିଲେ ତାଙ୍କଠୁ ପଇସା କଲେକ୍ସନ କରି ପଳେଇଲି, ଉପରି କରିକି ପଳେଇଲି, ତାପରକୁ ପଇସା ଦେଇକି ଆଇଲି। କେମିତି? ଆରେ ଗଲାବେଳେ ମୋ ଡ୍ୟୁଟିଟା ଚାଲିଥିଲା, ପଇସା କଲେକ୍ସନ କଲି, ଆଇଲା ବେଳେ ଡ୍ୟୁଟି ସରିଗଲା, ଗୋଟେ ଜେନେରାଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବସିଛି ଭାଇ ଅନାନି ପ୍ରତି ଛକରେ, ତାଙ୍କୁ ସବୁ ଦେଇକି ଆଇଲା ବେଳକୁ ମାନେ ଭୁବନେଶ୍ୱରରେ ନଣ୍ଡା କିଛି ନାହିଁ। ତାପରେ ମଝିରେ ମତେ ଗୋଟେ ଟିଟି ଧରିଦେଲା, ତମକୁ ଧରିଦେଲା ଟିଟି, କହିଲା ଟିକେଟ୍ କରୁନ କୋଉଠୁ ଆଇଛ, ମୁଁ କହିଲି ଭାଇ ମୁଁ ଟିଟି ଡ୍ୟୁଟି କରୁଥିଲି। ନା ତୁ କିଏ ଆଗେ ଦେଖା, ଭାଗ୍ୟ ଭଲ ମୋର ସେନା ଆଇ କାର୍ଡ ଆଣିନଥିଲି, ଯାଇକି ତାକୁ ଭାଇ ବିଶ୍ୱାସ କରିବୁନି, ଲାଟିନ୍ ଭିତରେ ବସ ଉଠେଇଲି, ଏମିତି ଡ୍ୟୁଟି କରିକିରି ଲାଟିନ୍ ଭିତରେ ବସ ଉଠ ହଉଥିବା ଲୋକ ପୁଣି ବେଳେବେଳେ ନିଜେ ଗୋଟେ ରାଜା ହେଇଯାଉଛି, ମାନେ ଟିଟି ହେଇଯାଉଛି। ତମେ ଯୋଉ ଚାକିରି କରିଛ ଆନାଉନ୍ସମେଣ୍ଟ କରିବା କଥା, ତା ବାଦ ତମେ ଅନେକ ଡ୍ୟୁଟି ନିଜ ନିଜ ମନକୁ ମନ କରିଚାଲିଛ। ଆନାଉନ୍ସମେଣ୍ଟ ବି ସବୁ ଭୁଲ, ଆଉ ପ୍ଲାଟଫର୍ମ ନମ୍ବର ଚେଞ୍ଜ କରିଦେଉଛ, 4 ପ୍ଲାଟଫର୍ମରେ ଆସି ଟ୍ରେନ୍ ପହଞ୍ଚିବା କଥା, ତମେ 5, 3, 2 ଏମିତି କୁହ, ଲୋକମାନେ ବି ବହୁତ ହଇରାଣ ହୁଅନ୍ତି, ବିଶେଷ କରି ବୁଢ଼ା ଲୋକମାନେ। ନାଇଁ ନାଇଁ ହଇରାଣ ଆମେ ଏଇଥିପାଇଁ ସବୁ ମାନେ ଟିକେ ଟାଇମ୍, ଯୋଉଟା ଆସିଥିବ ଧର 7:45 ଆମେ ତାକୁ କ'ଣ କରିବୁ ନା, ଆଗରୁ ଯେତେବେଳେ ଟିକେଟ୍ ହେଇଥିବ ଟିକେଟ୍ରେ ପଡ଼ିଥିବ 7:45, ଲୋକ ଠିକ ପ୍ଲାଟଫର୍ମ କହିଲେ ଆମେ କରିଦେବୁ 8:45 11:45 ଏମିତି କରିଦେଇ ପଳେଇବୁ। ମନ ଇଚ୍ଛା ଏଇଟା ନୁହଁ, ଏଇଟା ହେଉଛି ଯୋଉ ଆମର ସବୁ ଆଜିକାଲି ବମ୍ ଲଗେଇ ଦେଉଛନ୍ତି ଟ୍ରେନ୍ରେ, ବିଭିନ୍ନ ପ୍ରକାର ଦୁର୍ଘଟଣା, ଯୋଉ ଏଇ ବୋଲ ବମ୍ ମାନେ ଇଏ ମରିଗଲେ, କିଛି ହାତୀ ମରିଗଲେ, କ'ଣ ମୋ ପାଇଁ, ଆଉ କ'ଣ ମୋ ପାଇଁ, ମୁଁ ଆକ୍ଚୁଆଲି ସେମାନେ ଟିକେ ଭାଙ୍ଗ ଖାଇଥିଲି, ମୁଁ ଆନାଉନ୍ସ ଯୋଉଟା କରିବା କରିଥିଲା ମାନେ ଟିକେ ମାନେ ବିଳମ୍ବରେ ମୁଁ ତାକୁ ଆଗୁଆ କରିଦେଲି, ତେଣୁ ସିଏ ଆଉ ଜାଣିପାରିଲେନି, ସିଏ ଦଳ ତାଙ୍କ ଜଟିଆ ହେବା ପ୍ୟାର କରିକା ମାନେ କହିକି କ୍ରସ୍ କଲା ବେଳକୁ ସେପଟେ ଜମ ପ୍ୟାର କଲା ଆଉ ମୋର କମିଲି। ଏତେ କଥା ପରେ ବି ଆଚ୍ଛା କ'ଣ ବଳବନ୍ତ ମାରିଲୁ, କ'ଣ ହାଡ଼ ବାହାରିଗଲା ନା, ଏମିତି ମାରିଛି ହାଡ଼ କ'ଣ ଅନ୍ତ ବୁଝିଲା କଥା ବାହାରିଯିବ, ମାନେ ଏମିତି ବି ଚୋରି
ମାନେ ତମ ସାଙ୍ଗରେ ବି ରେଲୱେ ଧାରଣା ଖଣ୍ଡେ ଧରିଛି। ସାର୍ ଶୁଣନ୍ତୁ, ଏଇଟା ମ୍ୟାଗ୍ନେଟ୍ ପିସ୍ ନୂଆ ହେଇଥିଲା, ଆଉ ଫୁଟ ହେଉଛି 3500। ଜଣେ ଲୋକ କହିଥିଲା ଭାଇ ଆଣିବ ଖଣ୍ଡେ, ମୁଁ ତାକୁ ବିକି ଦେଇକି ସ୍ତ୍ରୀ ପାଇଁ ଶାଢ଼ୀ ନେଇଯାଇଥାନ୍ତି। ଭଲ ହେଲା ଏଇ ଖଣ୍ଡକ ମିଳିଗଲା, ଆମକୁ ଯୋଉ ଟିକେ ପ୍ରମାଣର ଅଭାବ ଥିଲା ସାର୍, ଏଇଟା ବହୁତ ପ୍ରମାଣ ଆମକୁ ଦେଇଦେବ। ବର୍ତ୍ତମାନ ଚାଲ ଚାଲ ମାନେ କୋଉଠି ତମେ ହାଜତ ଭିତରେ ରହିକି ଡ୍ରେନ୍ ଚଲେଇବ।